ମୟୂରଭଞ୍ଜ ଉଦଳାରେ ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଛି ଚୋରି ଘଟଣା। ପୋଲିସ ହାତ ଖାଲି। ଉଦଳା ଅଞ୍ଚଳରେ ଗତ କିଛି ଦିନ ଧରି ଚୋରି, ଡକାୟତି ଏବଂ ଅପରାଧିକ ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପୋଲିସକୁ ଏପର୍ଯ୍ୟନ୍ତ ସେପରି କୌଣସି ଆଖିଦୃଶିଆ ସଫଳତା ମିଳିପାରିନାହିଁ। ତ ଆମେ ଯଦି ପୂର୍ବ ଘଟଣାକୁ ଦେଖିବାକୁ ଯିବା, ତେବେ ଗତ 10 ତାରିଖ ଦିନ ଉଦଳା ଥାନା ଅଧୀନ ଝରଣା ସାହିଠାରେ ଦୁର୍ବୃତ୍ତମାନେ ସଶସ୍ତ୍ର ଡକାୟତି କରିଥିଲେ। ତାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ କରିପାରିନାହିଁ ପୋଲିସ। ପୁଣି 15 ତାରିଖ ଦିନ କୃଷକ ବଜାର ନିକଟରୁ ଜଣେ ଶିକ୍ଷକଙ୍କର ବାଇକ୍ରୁ ଡିକି ଭାଙ୍ଗି 2 ଲକ୍ଷ 95 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ପୁଣି ପୁନରାବୃତ୍ତି ହୋଇଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ଉଦଳାର ମୁଖ୍ୟ ବଜାରରେ ଥିବା ମାରୁତି ସୁଜୁକି ସୋରୁମ୍ର ପଛପଟ ଥିବା ବାଥରୁମ୍ର ସ୍କାଇଲାଇଟ୍ର ଝରକା ଭାଙ୍ଗି ଦୁର୍ବୃତ୍ତମାନେ ସୋରୁମ୍ ଭିତରକୁ ପ୍ରବେଶ କରିବା ସହିତ 1,95,000 ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଲୁଟି ନେଇଥିବା ଥାନାରେ ଅଭିଯୋଗ ହେଇଛି। ତେବେ କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଥିବା ଏଇଭଳି ଚୋରି, ଡକାୟତି ଏବଂ ଅପରାଧିକ ମାମଲାକୁ ପୋଲିସ କିପରି ନେଉଛି ଏବଂ ଆଗାମୀ ଦିନରେ ଏଇ ଚୋରମାନଙ୍କୁ ଧରିବା ପାଇଁ ପୋଲିସର କ'ଣ ରହୁଛି କାର୍ଯ୍ୟପନ୍ଥା, ତାହାକୁ ଦେଖିବାକୁ ବାକି ରହିଲା।